ଗୋଟିଏ ବର୍ଷରେ ରାଜ୍ୟରେ ଘଟିଥିବା ଅପରାଧର ହିସାବ ଦେଇଛି ଗୃହ ବିଭାଗ। ପ୍ରକାଶ ପାଇଲା ଗୃହ ବିଭାଗର ଶ୍ୱେତପତ୍ର। ଗତବର୍ଷ ରାଜ୍ୟରେ ଘଟିଛି 1,99,954 ଧର୍ତ୍ତବ୍ୟ ଅପରାଧ। ଗତବର୍ଷ ରାଜ୍ୟରେ ଘଟିଛି 1,362 ହତ୍ୟାକାଣ୍ଡ। ଗତବର୍ଷ ରାଜ୍ୟରେ 370 ଡକାୟତି ଘଟିଛି। ଗତ ଗୋଟିଏ ବର୍ଷରେ ଘଟିଛି 2,826 ଦୁଷ୍କର୍ମ, 2,961 ଲୁଣ୍ଠନ, 1,655 ଦଙ୍ଗା ହୋଇଥିବା ଶ୍ୱେତପତ୍ରରେ ଉଲ୍ଲେଖ ରହିଛି। ଗତବର୍ଷ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ରହିଛି। 2023ରେ 3 ମାଓବାଦୀ ନିହତ ହୋଇଥିବା ବେଳେ 13 ମାଓବାଦୀ ଗିରଫ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।